ନମସ୍କାର ପିଲାମାନେ, ମୁଁ ତୁମର ବୀଣା ଦିଦି। ଓଡ଼ିଶା ସ୍କୁଲ ଟକ୍ସ ୟୁଟ୍ୟୁବ ଚ୍ୟାନେଲକୁ ତୁମମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ତୁମ ପାଇଁ ଏକ ସୁନ୍ଦର, ମଜାଦାର ଜଙ୍ଗଲ କାହାଣୀ ନେଇ ଆସିଛି। ଏହି ଗପଟି ଶୁଣିବାକୁ ଯେତିକି ମଜା, ଏଥିରୁ ମିଳୁଥିବା ଶିକ୍ଷା ସେତିକି ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲ ଶୁଣିବା ଆଜିର ଗପ, ଚତୁର ଠେକୁଆ ଓ ଅହଙ୍କାରୀ ହାତୀ। ପିଲାମାନେ, ଗୋଟିଏ ବଡ଼ ଆଉ ଗହଳିଆ ଜଙ୍ଗଲ ଥିଲା। ସେହି ଜଙ୍ଗଲରେ ଗଜରାଜ ନାମରେ ଏକ ବିରାଟ ହାତୀ ରହୁଥିଲା। ଗଜରାଜ ଶରୀରରେ ଯେମିତି ବଳବାନ ଥିଲା, ତାର ଅହଙ୍କାର ମଧ୍ୟ ସେମିତି ବଡ଼ ଥିଲା। ସେ ଭାବୁଥିଲା, ମୁଁ ଏହି ଜଙ୍ଗଲର ସବୁଠାରୁ ଶକ୍ତିଶାଳୀ ଜୀବ, ତେଣୁ ସମସ୍ତେ ମୋତେ ଡରିବା ଉଚିତ। ସେ ନିଜ ମାଂସପେଶୀ ଦେଖାଇ ଛୋଟ ଛୋଟ ପଶୁପକ୍ଷୀଙ୍କୁ ସେମାନଙ୍କ ଘରୁ ଘଉଡ଼ାଇ ଦଉଥିଲା। କେତେବେଳେ ପକ୍ଷୀମାନଙ୍କ ବସା ଥିବା ଗଛକୁ ହଲାଇ ଭାଙ୍ଗି ଦଉଥିଲା ତ କେତେବେଳେ ହରିଣ ଛୁଆଙ୍କ ଉପରକୁ ପାଣି ପକାଇ ହସୁଥିଲା। ଜଙ୍ଗଲର ସବୁ ପଶୁ ତାର ଏହି ବଦମାସି ପାଇଁ ବହୁତ ହଇରାଣ ହେଉଥିଲେ। ଦିନକର କଥା, ସେହି ଜଙ୍ଗଲରେ ଚିକୁ ନାମକ ଏକ ଛୋଟ ଠେକୁଆ ରହୁଥିଲା। ଚିକୁ ଦେଖିବାକୁ ଯେତିକି ସୁନ୍ଦର ଓ ନରମ ଥିଲା, ବୁଦ୍ଧିରେ ସେତିକି ଚତୁର ଥିଲା। ସେ ଦେଖିଲା, ଗଜରାଜର ଅତ୍ୟାଚାର ଦିନକୁ ଦିନ ବଢ଼ି ଚାଲିଛି। ସେ ମନେ ମନେ ଭାବିଲା, ହାତୀକୁ ସାଧାରଣ ବଳରେ ହରାଇବା ଅସମ୍ଭବ, କିନ୍ତୁ ବୁଦ୍ଧି ବଳରେ ତାକୁ ଉଚିତ ଶିକ୍ଷା ଦିଆଯାଇପାରିବ। ଚିକୁ ଏକ ଚ୍ୟାଲେଞ୍ଜ ନେଇ ସିଧା ଗଜରାଜ ପାଖକୁ ଗଲା ଏବଂ କହିଲା, ମହାଶୟ, ଆପଣ ନିଜକୁ ବହୁତ ବଡ଼ ବୋଲି ଭାବୁଛନ୍ତି, କିନ୍ତୁ ଆପଣ ଜାଣିନାହାନ୍ତି ଯେ ଏହି ଜଙ୍ଗଲକୁ ଆଉ ଜଣେ ନୂଆ ହାତୀ ଆସିଛି, ଯିଏ ଆପଣଙ୍କଠାରୁ ବି ବଳବାନ। ସେ କହୁଛି, ଆପଣ ତା ସାମ୍ନାରେ କିଛି ବି ନୁହନ୍ତି। ନୂଆ ହାତୀ କଥା ଶୁଣି ଗଜରାଜ ରାଗରେ ଗର୍ଜନ କରି ଉଠିଲା, କଣ? ମୋଠାରୁ ବଳବାନ? ସେ କେଉଁଠି ଅଛି? ମତେ ଏବେ ତା ପାଖକୁ ନେଇ ଚାଲ, ମୁଁ ତାର ଚୂର୍ଣ୍ଣ କରିଦେବି। ଚିକୁ ହସି ହସି କହିଲା, ଆସନ୍ତୁ ମୋ ସାଙ୍ଗରେ। ଚିକୁ ଗଜରାଜକୁ ଜଙ୍ଗଲ ମଝିରେ ଥିବା ଏକ ପୁରୁଣା ଓ ଗଭୀର କୂଅ ପାଖକୁ ନେଇଗଲା। ଚିକୁ କହିଲା, ମହାଶୟ, ସେହି ନୂଆ ହାତୀଟି ଏହି ଦୁର୍ଗ ଭିତରେ ଲୁଚି ରହିଛି। ଅହଙ୍କାରୀ ଗଜରାଜ କିଛି ନ ଭାବି ସିଧା କୂଅ ଭିତରକୁ ଚାହିଁଲା। କୂଅର ସ୍ୱଚ୍ଛ ପାଣିରେ ତାକୁ ନିଜର ହିଁ ପ୍ରତିବିମ୍ବ ଦେଖାଗଲା। କିନ୍ତୁ ରାଗ ଓ ଅହଙ୍କାର ଯୋଗୁଁ ସେ ଭାବିଲା ଯେ ଏହା ହିଁ ସେହି ଦ୍ୱିତୀୟ ହାତୀ। ଗଜରାଜ କୂଅ ଭିତରକୁ ଚାହିଁ ଜୋରରେ ଗର୍ଜନ କଲା। କୂଅ ଭିତରୁ ମଧ୍ୟ ସମାନ ପ୍ରତିଧ୍ୱନି ଫେରିଆସିଲା। ଏହା ଶୁଣି ଗଜରାଜ ଭାବିଲା ଯେ ସେହି ହାତୀଟି ତାକୁ ଚ୍ୟାଲେଞ୍ଜ କରୁଛି। ସେ ରାଗରେ ଆଉ ନିଜକୁ ସମ୍ଭାଳି ପାରିଲାନି ଏବଂ ସେହି ଦ୍ୱିତୀୟ ହାତୀ ସହ ଲଢ଼ିବା ପାଇଁ ଧପାସ କରି କୂଅ ଭିତରକୁ ଡେଇଁ ପଡ଼ିଲା। କୂଅ ଭିତରେ ପଶିବା ପରେ ଗଜରାଜ ବୁଝିପାରିଲା ଯେ ସେଠାରେ କେହି ନାହିଁ, ସେ କେବଳ ନିଜ ଛାଇ ସହ ଲଢୁଥିଲା। ସେ କୂଅରୁ ବାହାରି ନ ପାରି କାକୁତି ମିନତି ହୋଇ ଚିକୁକୁ କହିଲା, ଚିକୁ ଭାଇ, ମୋତେ ରକ୍ଷା କର, ମୁଁ ନିଜ ଭୁଲ ବୁଝିପାରିଛି। ଚିକୁ ଜଙ୍ଗଲର ଅନ୍ୟ ପଶୁମାନଙ୍କୁ ଡାକିଲା। ସମସ୍ତେ ମିଶି ଦଉଡ଼ି ସାହାଯ୍ୟରେ ଗଜରାଜକୁ ବାହାରକୁ ଆଣିଲେ। ସେହିଦିନଠାରୁ ଗଜରାଜର ସବୁ ଅହଙ୍କାର ଭାଙ୍ଗିଗଲା। ସେ ସମସ୍ତଙ୍କୁ କ୍ଷମା ମାଗିଲା ଏବଂ ସମସ୍ତଙ୍କ ସହ ମିଶିମିଶି ଚଳିଲା। ତେବେ ପିଲାମାନେ, ଏହି ଗପରୁ ଆମକୁ କଣ ଶିକ୍ଷା ମିଳିଲା? ଏହି ଗପରୁ ଆମେ ଶିଖିଲେ ଯେ ବଳ ଅପେକ୍ଷା ବୁଦ୍ଧି ଶ୍ରେଷ୍ଠ। ଶରୀର ଯେତେ ବଡ଼ ବା ଶକ୍ତିଶାଳୀ ହେଉନା କାହିଁକି, ଯଦି ଆମ ପାଖରେ ଅହଙ୍କାର ଥାଏ, ତେବେ ଆମର ପତନ ନିଶ୍ଚିତ। ଏବଂ କଠିନ ପରିସ୍ଥିତିରେ ଡରି ନଯାଇ ଯଦି ଆମେ ବୁଦ୍ଧି ପ୍ରୟୋଗ କରିବା, ତେବେ ଯେକୌଣସି ବଡ଼ ସମସ୍ୟାର ସମାଧାନ କରିପାରିବା। ଆଶା କରୁଛି, ଏହି ଜଙ୍ଗଲ କାହାଣୀଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଗପଟି କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଅ। ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବନି। ପୁଣି ଦେଖାହେବ ଆଉ ଏକ ନୂଆ ମଜାଦାର କାହାଣୀ ସହ। ସେ ପର୍ଯ୍ୟନ୍ତ ଭଲରେ ଥାଅ, ପାଠ ପଢ଼ ଏବଂ ହସୁଥାଅ। ବାଏ ବାଏ ପିଲାମାନେ।